ଜୟ ଜଗନ୍ନାଥ ବନ୍ଧୁମାନ। ବନ୍ଧୁମାନ, ଜୀବନ ସତରେ କହିଲେ କେତେ ବଡ଼ ବର୍ଣ୍ଣବୋଧ। ଆମେ ଏଇ ଦେହକୁ ସୌନ୍ଦର୍ଯ୍ୟରେ ଭରପୁର କରିବା ପାଇଁ କେତେ ଅତର, କେତେ ସେଣ୍ଟ ବ୍ୟବହାର କରୁ, ଆଉ ଦେହଟି ଆମର ବହୁତ ଭଲସେ ବାସିବ। ଆଉ ବିଭିନ୍ନ ପ୍ରକାରର ବହୁ ସଉକାନି ବସ୍ତ୍ର ମଧ୍ୟ ଆମେ ପରିଧାନ କରୁ, ଯିଏକି ଆମକୁ ସେ ସୌନ୍ଦର୍ଯ୍ୟରେ ଦ୍ୱିଗୁଣିତ କରିଦେବ। ଅଳଙ୍କାର ସବୁକିଛି ଧାରଣ କରୁ, କିନ୍ତୁ ଯେତେବେଳେ ଆମେ ମରିଯାଉ, ଯେତେବେଳେ ଆମର ଶେଷ ଶଯ୍ୟା ହୁଏ, ସେତେବେଳେ ଛଅ ଖଣ୍ଡ କାଠକୁ ଧରି ଆମେ ସେଇଆକୁ ଧରି ଚାଲୁ ଶ୍ମଶାନ ଘାଟକୁ। ଶ୍ମଶାନ ଘାଟରେ ଯେତେବେଳେ ଆମର ଶେଷ ଯାତ୍ରା ହୁଏ, ଯେତେବେଳେ ପାଉଁଶ ପୋଡ଼ି ପଡ଼ି ପୁରା ଶ୍ମଶାନ ହେଇଯାଏ, ଶ୍ମଶାନରେ ପରିଣତ ହେଇଯାଏ ଆମର ଏଇ ସୌନ୍ଦର୍ଯ୍ୟମୟ ଦେହ, ସେତେବେଳେ ସେ ପାଉଁଶରୁ ଟିକେ ବି ସୁଗନ୍ଧ ଆସେନି। କାହିଁକି? ସେଥିପାଇଁ ବନ୍ଧୁମାନେ, ଯାହା ବି କରନ୍ତୁ, ଯେତେବେଳେ ଯାହା ଇଚ୍ଛା କରନ୍ତୁ, କିନ୍ତୁ ବୁଦ୍ଧି ବିବେକ ଲଗେଇକି ଆଉ ଟିକେ ଈଶ୍ୱରାଭିମୁଖୀ ହୁଅନ୍ତୁ। ଈଶ୍ୱରଙ୍କୁ ତୁମର ସାମ୍ନାରେ ରଖି ସବୁ କାର୍ଯ୍ୟ କରନ୍ତୁ। ଦେଖିବେ, ଜୀବନ ନା ପୁରା ସରଳ ହେଇଯିବ। ଏ ସୁଗନ୍ଧମୟ ଶରୀର କିଛି ଆବଶ୍ୟକ ନାହିଁ ଆଜ୍ଞା। ଯେତିକି ଆବଶ୍ୟକ ସେତିକିରେ ଆମକୁ ବଞ୍ଚିବାକୁ ପଡ଼ିବ। ଜୀବନର ମୂଲ୍ୟବୋଧକୁ ବୁଝିବାକୁ ପଡ଼ିବ। ଏଇ ତ ଜୀବନ। ଜୀବନ କେତେବେଳେ ହଜିଯିବ, ଆମେ ଜାଣିପାରିବାନି। ଆମେ ଯେତେବେଳେ ଆମର ଏଇ ନିଶ୍ୱାସ ଟିକକ ବନ୍ଦ ହେଇଯିବ ନା, ସେତେବେଳେ ସବୁ ସରିଯିବ। ତେଣୁକରି ଆଜିର ଏଇ ଗୁରୁବାର ଅବସରରେ ମୁଁ ଆପଣଙ୍କ ପାଖରେ ଏଇ କଥାଟି, ଛୋଟିଆ କଥାଟି ରଖିଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ହେଉଛି, ଆପଣମାନେ ଗୁରୁବାର ବଢ଼ିଆ ସେ କଟେଇଛନ୍ତି ତ? ଆଜି ସକାଳୁ ଉଠିକି କାମଦାମ ସରିଲାଣି ତ ଆପଣମାନଙ୍କର? ଚାଲନ୍ତୁ ଦେଖିବା ମୁଁ ଝୋଟି କେମିତି ପକେଇଛି।